ଦେବା ଆମର ଦାବି। ପୋଲିସ ଚୁପ ଚଳିବ ନାହିଁ, ଯଦି ଚଳିବ ନ୍ୟାୟ ଚଳିବ। ରାଜ ରାସ୍ତାରେ ଲଢେଇ ହବ, କଂଗ୍ରେସ ଦଳକୁ ଜବାବ ଦେବ, କଂଗ୍ରେସ ଦଳକୁ ଜବାବ ଦେବ, କଂଗ୍ରେସ ଦଳକୁ ଜବାବ ଦେବ। ଇଏ ତ ପୁରା ଯେମିତି ଜାଲିଆନବାଗ ହତ୍ୟାକାଣ୍ଡ ହୁଏ ଠିକ ସେଇଭଳି ଭାବରେ ହେଇଛି। ଆପଣ ଯାଇକି ଦେଖନ୍ତୁ, ଆମର ସିସିଟିଭି କ୍ୟାମେରା ଦେଖନ୍ତୁ, ପୋଲିସ କିଭଳି ଭାବରେ ଯେମିତି ଉନ୍ମତ ହେଇକି ସେଠି ଯାଇକି ଆକ୍ରମଣ କରିଛି। ଏବଂ ସବୁଠାରୁ ଦୁର୍ଭାଗ୍ୟ, ଡିସିପି କହୁଛନ୍ତି ମୁଁ ଜାଣିନି, ମୁଁ ନଥିଲି। କିଏ ପରମିଶନ ଦେଇଛି ଆମକୁ ସେ କାର୍ଯ୍ୟକ୍ରମ କରିବା ପାଇଁ? କିଏ ଆମକୁ ପରମିଶନ ଦେଇଛି ଆମେ ଯାଇକି ସେଠି ସଭା କରିବା ପାଇଁ? ଡିସିପି କାର୍ଯ୍ୟକ୍ରମ ଦେଇଛନ୍ତି, ପରମିଶନ ଦେଇଛନ୍ତି, ଏବଂ ସିଏ କହୁଛନ୍ତି ମୁଁ ଜାଣିପାରୁନି। ଏଥିରୁ ଆପଣ ନିଜେ ଅନୁଭବ କରିବେ, ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି ଯେ ଆପଣ ନିଜେ ଅନୁଭବ କରିବେ, ଏ ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ, ପୋଲିସ ନିୟନ୍ତ୍ରଣ ନାହିଁ। ପ୍ରଥମ ଦାବି ହେଉଛି ନମିତା ମେହେର ପରିବାରକୁ ନ୍ୟାୟ ଦିଆଯାଉ, ଏବଂ ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରିବା ନୁହେଁ, ତାକୁ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳରୁ ଏବଂ ଆରେଷ୍ଟ କରାଯାଉ। ଏବଂ ତୃତୀୟ କଥା ହେଉଛି ଏଠି ଯିଏ ଡିସିପି ଯିଏ କହୁଛନ୍ତି ମୁଁ ଏ କଥା ଜାଣିନି ବା ମୁଁ ସେଠି ନଥିଲି, ଏଭଳି ମିଥ୍ୟା କଥା ସାଧାରଣରେ କହିଥିବାରୁ ଡିସିପି ମଧ୍ୟ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଯେ ସିଏ ଯେଉଁ ଭୁଲ କଥାଟି କହିଛନ୍ତି ତାକୁ ଆଉ ଘୋଡ଼େଇବାକୁ ରାସ୍ତା କିଛି ତାଙ୍କ ପାଖରେ ନାହିଁ। ତେଣୁ ଯିଏ ଅଫିସର ପରମିଶନ ଦେଇଛନ୍ତି ସଭା କରିବା ପାଇଁ, ଯିଏ ଅଫିସର ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରୁଛନ୍ତି ଭୁବନେଶ୍ୱରର, ଯିଏ ମୁଖ୍ୟ ଅଫିସର, ସିଏ କହୁଛନ୍ତି ମୁଁ ସେ ଜାଗାରେ ନଥିଲି, ମୁଁ ଜାଣିନାହିଁ। ୟାଠାରୁ ଜଘନ୍ୟ ଅପରାଧ କିଛି ହେଇନପାରେ।